राज्य रे सारर जोगाण ओ कोला बाजारी को नै विधानसभा रे उद्बेग। कांग्रेस विधायक संतोष सिंह सालुजा, सुरेश कुमार राउतराय एवं अधिराज पाणिग्राही को असंतोष प्रकाश करछंती। आलोचना बेले दुई विधायक अभिजोग करछंती जे ऑफिसर जहां लेखि देउछंती मंत्री ताहा गृह रे कहउछंती। या हेउछि अमलातंत्र सरकार। सारर व्यापक कोला बाजारी हेउछि, डीलर माने मनमानी करुछंती। सरकार कोनोसी पदक्षेप नेउनांती बोली गृह रे कहइछंती सालुजा। से परि सुरेश राउतराय कहिछंती सार जेउ परिमाण रे चासी को आवश्यक सेई परिमाण रे जोगाई दिया जाउ नाही। अधिराज पाणिग्राही भी कहिछंती चासी को बाध्य करा जाउछी अधिक टंका रे सार किणिबाकू। कोला बाजारी हेउथिले भी सरकार गुरुत्व देउ नांती। सेपटे कृषि मंत्री रणेन्द्र प्रताप स्वाई उत्तर रखिछंती केन्द्र सरकार जहां देउछंती सेथे मध्यरु राज्यवासी को 85% सार जोगाई दिया जाउछी। 2,05,200 मेट्रिक टन यूरिया, 77,671 मेट्रिक टन डीएपी, 26,698 मेट्रिक टन पटास, 95,638 मेट्रिक टन ग्रुमर जोगाई दिया जाउछे। आमर आठनी निर्वाचन मंडली रो जो सारर डिमांड अछि 37,600 मैंने टन से आम पखापाखि हजार टन एपर्त हजार पाइचु हजार टन पाइचु तेणु सी आउ जो पाइबार अच्छी से पाइपार एवं लोक बहुत असंतोष लगि रही। सहित मोर गोटे एक्सपीरियंस अच्छी विगत तीन वर्ष भितर आम देखिलु जे आमर जो सार आसुची सप्लाई होउची ता संबलपुर रेलवे स्टेशन आप अनलोड होपट ढेंकानाल कि कटक जगार अनलोड होउची तेणु से गुड़ाक आसवापी आम जिते पाच आम अनुगुल जिले में बहुत डेरी हो लोक मैंने ठीक समय पाई ना ए बाबद रे अधिक आलोचना पाई हम भुवनेश्वर प्रतिनिधि दिव्यज्योति महांती आम सहित फोनलाइन जोगे जोड़ी। दिव्य अनेक समय रे आम राज्य रे सारर कलाबजारी देखी आसुचंती एपटे आज समान कथा को गृह रे उठाई कांग्रेस विधायक माने असंतोष प्रकाश करछंती। कृषि मंत्री को उत्तर कोने बाबद रे दिव्य किंतु बहुत कम आम पाखु पहुँचू जेहेतु आम एंड्रे अच्छू जिलार एंड्रे अच्छू आम ठीक भाव में पाईपना एप्रति मान्यवर मंत्री जे जन दक्ष मंत्री से निश्चित भाव दृष्टि देवे मोर आशा। मान्यवर मंत्री सर आमर अनुगुल जिला को मान्यवर सदस्य को जनई देवाप चाहे यूरिया 2,298 8/7/2022 सुधा लास्ट विक सुधा आई कैन गिव यू अपडेटेड पोजिशन आज ऑन टुडे जो थे डीएपी 345 मेट्रिक टन, एमओपी 70 मेट्रिक टन, एनपीके 125 आपण जो कहे हजार मेट्रिक टन आप समुदाय पाई समुदाय आज 8/7 सुधा 2,838 मेट्रिक टन आम देचे एवं दाठू आम आपणकर अनुगुल जिले में पाखापाखि। दिव्यज्योति महांती आम भुवनेश्वर प्रतिनिधि आम सहित सीधासख फोनलाइन जोगे जोड़ी होती। दिव्य अनेक समय रे सार कलाबजारी कथा आम देखी आम राज्य रे समान प्रसंग आज उठाई कांग्रेस विधायक माने असंतोष प्रकाश मध्य करिसेंती। कृषि मंत्री को उत्तर कौन है बाबद रे दिव्य देखु निवेदन निश्चित भाव सार कलाबजारी सार अभावी भाव में समय देखी असंतोष चाषी मैंने प्रकाश कर विभिन्न प्रशासनिक जो कार्यालय रही घेराव कर आजिका दिन में विधानसभा प्रसंग आलोचना है जहाँ को नहीं गृह में कि समय उद्वेग प्रकाश पाई कांग्रेस तमाम विधायक मैंने उद्वेग प्रकाश करते असंतोष जाहिर करते जो थे प्रश्नकर्ता रही है कांग्रेस विधायक संतोष सिंह सालुजा प्रश्न था जो राज्य में जो भाव में सार जोगाण में अभावी देखा जी पर सार जोगा कथा सरकार से सार जोगाई देना चाषी मानक अंपटे कलाबजारी करर मैंने मनमानी करोपाई बाध्य बाहर सार किणापी ब्लाक मार्केट रू सार किणापी चाषी मैंने बाध्य होती जो मंत्री उत्तर देखने संतोष सिंह सालुजा असंतोष प्रकाश करते से कही अफिसर मैं जहां लिखि दौंट मंत्री ता गृह उत्तर रखुंत किंतु बास्तव कथा गृह में उत्थापन करना मंत्री जिते कि बलांगीर जड़े डिलर कथा से कहीपर उदाहरण स्वरूप कही जड़े डिलर कि कलाबजारी करते जहां गिरफ्त कर किंतु से प्रसंग गृह में मंत्री रखिले ना से आउ गोटे कथा कही
ରାଜ୍ୟରେ ଅମଲାତନ୍ତ୍ର ଶାସନ ଚାଲିଛି ଏବଂ ବ୍ୟାପକ ସାର କଳାବଜାରୀ ହେଉଥିଲେ ମଧ୍ୟ ତା ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି। ଡିଲରମାନେ ମନମାନି କରିଚାଲିଛନ୍ତି ଆଉ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେ ଯେଉଁଥିରେ କହିଥିଲେ ଯେ ସାରର ଯେଉଁ ଅଭାବ ବିକ୍ରି ହେଉଛି ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ, ନଚେତ ଚାଷୀମାନେ ଯେଉଁ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାହା ଆଗାମୀ ଦିନ ଉଗ୍ର ରୂପ ଧାରଣ କରିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ ଏଭଳି କିଛି କହିଥିଲେ। ଅନ୍ୟପଟେ ସୁରେଶ ରାଉତରାୟ ମଧ୍ୟ ସେ କହିଥିଲେ ରାଜ୍ୟରେ ବିହନ ଏବଂ ସାର ଯେଉଁଭଳି ଭାବରେ ଆବଶ୍ୟକତା ରହିଛି ସେଇଭଳି ଭାବରେ ଚାଷୀମାନଙ୍କୁ ମିଳୁନାହିଁ, ତାହା ସବୁଠୁ ବଡ଼ ଉଦ୍ବେଗଜନକ ସ୍ଥିତି ବୋଲି ସୁରେଶ ରାଉତରାୟ କହିଥିଲେ। ଅନ୍ୟପଟେ ଅଭିଳାଷ ପାଣିଗ୍ରାହୀ କହିଥିଲେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି, କାରଣ ବ୍ଲାକ୍ ମାର୍କେଟକୁ ଯାଆନ୍ତୁ, ସେଠୁ ଅଧିକ ରେଟ୍ରେ କିଣନ୍ତୁ, କାରଣ ଡିଲର ମାନେ ମନମାନି କରୁଛନ୍ତି, ଯେତେବେଳେ ଚାଷୀ ଆସୁଛି ଡିଲର ପାଖକୁ ତାଙ୍କୁ ଉଚିତ ବ୍ୟବହାର ଦେଖାଉନାହାନ୍ତି, ତାଙ୍କୁ ଯେଉଁଭଳି ଭାବେ ବାଧ୍ୟ କରାହଉଛି ଯେ ଆପଣମାନେ ବ୍ଲାକ୍ ମାର୍କେଟକୁ ଯାଇ ସେଠାରେ ଅଧିକ ଦରମା କିଣନ୍ତୁ। କିନ୍ତୁ କୃଷି ମନ୍ତ୍ରୀଙ୍କ କଥା ଆପଣ ଦେଖିବେ, କୃଷି ମନ୍ତ୍ରୀ ନିଜ ଦୋଷକୁ ଘୋଡ଼ାଇବାକୁ ଯାଇ ପାଲଟା କେନ୍ଦ୍ର ଆଡ଼କୁ ଦୋଷ ଠେଲି ଦେଇଥିଲେ ଯେ କେନ୍ଦ୍ର ଆମକୁ ଯେତିକି ଆବଶ୍ୟକତା ରହିଛି ସେତିକି ଦେଉନାହିଁ ସାର, ଏକଥା ଗୋଟେ ପ୍ରକାର ପାଲଟା କେନ୍ଦ୍ର ଆଡ଼କୁ ଦୋଷ ଠେଲି ଦେଇଥିଲେ। କିନ୍ତୁ ତାର ଭିତରେ ଆଉ ଗୋଟେ କଥା ସେ କହିଥିଲେ ଯେ କେନ୍ଦ୍ର ସରକାର ଯେତିକି ସାର ଯୋଗାଇଛନ୍ତି ତା ଭିତରୁ ମାତ୍ର 85% ସାର ସେ ରାଜ୍ୟବାସୀଙ୍କୁ ଯୋଗାଇ ଦେବା ସକ୍ଷମ ହୋଇଛନ୍ତି, ଅର୍ଥାତ୍ ଆହୁରି 15% ସାର ଯୋଗାଇ ଦେଇନାହାନ୍ତି ରାଜ୍ୟ ସରକାର। ଏକଥା କେଉଁ ନା କେଉଁଠି ଆଜି ମାନିଛନ୍ତି କୃଷି ମନ୍ତ୍ରୀ ଗୃହରେ ଯେ 85% ହିଁ ଯୋଗାଇ ଦିଆଯାଇଛି, ଆହୁରି 15% ସାର ଯୋଗାଇ ଦେବାର ସରକାର କେଉଁ ନା କେଉଁଠି ସଠିକ୍ ସମୟ ନେଇପାରିନାହାନ୍ତି ବା ସରକାର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଆଜି ଆଲୋଚନା ବେଳେ ଦୁଇ ବିଧାୟକ ଏ କଥା ମଧ୍ୟ ଅଭିଯୋଗ କରିଛନ୍ତି, ଇଏ ମନ୍ତ୍ରୀଙ୍କର ନିଜସ୍ୱ ଉତ୍ତର ନୁହେଁ, ଅଫିସର ମାନେ ଯାହା ଲେଖି ଦେଉଛନ୍ତି ମନ୍ତ୍ରୀ ତାହା ଗୃହରେ କହୁଛନ୍ତି। ଯେ ଯେଉଁ କଥା କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା କହୁଥିଲେ ମନ୍ତ୍ରୀଙ୍କ ଉତ୍ତର ପରେ ପାଇଁ ସେ କହିଥିଲେ ଯେ ବଲାଙ୍ଗୀରର ଜଣେ ଡିଲର ମନମାନି କରୁଥିଲେ ଏବଂ ସାର କଳାବଜାରୀ କରୁଥିଲେ, ତାଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା, ସେ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିନଥିଲେ ମନ୍ତ୍ରୀ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ, କହିଥିଲେ ଯେତେବେଳେ ଏତେ ବଡ ଘଟଣା ଘଟିଥିଲା ବଲାଙ୍ଗୀର ଗତ ବର୍ଷ ସେ କଥାକୁ କାହିଁକି ଉତ୍ଥାପନ କରାଗଲା ନାହିଁ ଏବଂ କାହିଁକି ସେ କଥାକୁ ସରକାର ଘୋଡ଼ାଇବା ଚେଷ୍ଟା କଲେ, ଅର୍ଥାତ୍ ସରକାର କଳାବଜାରୀକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ସରକାରୀ ଅଧିକାରୀ ଯେଉଁ କଥା ଲେଖି ଦେଉଛନ୍ତି ତାକୁ ଆସି ମନ୍ତ୍ରୀ କହୁଛନ୍ତି। ମନ୍ତ୍ରୀ ଜାଣିଥିଲେ ସୁଦ୍ଧା ଏହି ପ୍ରସଙ୍ଗ ବଲାଙ୍ଗୀର ଗତ ବର୍ଷ ହୋଇଥିଲା, ତାକୁ ଗୃହରେ ଉତ୍ଥାପନ କଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣ ଜାଣିଛନ୍ତି, ବିହନ ବର୍ତ୍ତମାନ ସମୟରେ ବର୍ତ୍ତମାନ ଧାନ ବୁଣା ଯାଉଛି, ଧାନ ବର୍ତ୍ତମାନ ତଳି ପଡୁଛି, ଏଭଳି ସ୍ଥିତି ବର୍ତ୍ତମାନ ରାଜ୍ୟରେ ଏହି ସମୟରେ ବିହନ ଲୋକ ଚାଷୀମାନଙ୍କର ଆବଶ୍ୟକ କରିଥାଏ, କିନ୍ତୁ ରାଜ୍ୟ ସରକାର ଯେଉଁ ବିହନ ଦେଉଛନ୍ତି ତାହା ଗଜା ହେଉନାହିଁ, ଏଭଳି ସଙ୍ଗୀନ ଅଭିଯୋଗ ଆଉ କିଏ ଆଣିନାହାନ୍ତି। ଖୋଦ୍ ବିଜେଡିର ବିଧାୟକ ଯିଏ ରହିଛନ୍ତି ରୁଦ୍ର ମହାରଥୀ ସେ ଅଭିଯୋଗ କରିଛନ୍ତି, ପିପିଲିର ପୂର୍ବତନ କୃଷି ମନ୍ତ୍ରୀଙ୍କ ପୁଅ ସିଏ ସେ ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ଯେଉଁ ସାର ବିହନ ଯୋଗାଇ ଦେଉଛନ୍ତି ସେ ବିହନ ଗଜା ହେଉନି, ବିଭିନ୍ନ ସମୟରେ ଲୋକ ଅଭିଯୋଗ କରୁଛନ୍ତି, ସରକାର ସେ ଉପରେ ପଦକ୍ଷେପ ନେଉନାହାନ୍ତି। ନିହାତି ଭାବରେ ଜଣେ ଶାସକ ଦଳର ବିଧାୟକ ନିଜେ ଅଭିଯୋଗ କରୁଛନ୍ତି, ପୁଣି ପୂର୍ବତନ କୃଷି ମନ୍ତ୍ରୀଙ୍କ ପୁଅ, ଏ କଥାର ଗୁରୁତ୍ୱ ଆହୁରି ବଢୁଛି। ରାଜ୍ୟ ସରକାର ଯେଉଁ ବିହନ ସରକାର ଚାଷୀମାନେ ଯୋଗାଇ ଦେଉଛନ୍ତି ତାହା ଗଜା ହେଉନାହିଁ ଏବଂ ଯେଉଁଥିରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ତାଙ୍କର ଧାନ ଫସଲ ସଠିକ ଭାବରେ ହେଉନାହିଁ, ନିହାତି ଭାବରେ ସରକାର ଯାହା ଉପରେ କହିଛନ୍ତି ମନ୍ତ୍ରୀ ଯାହା କହିଛନ୍ତି ଯେ ଯଦି ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ଅଛି ଆମ ପାଖରେ ରଖନ୍ତୁ, କିନ୍ତୁ ଏ ଅଭିଯୋଗ ଲମ୍ବା ରହିଛି। ଆପଣ ଦେଖିବେ ଗଣମାଧ୍ୟମ ବିଭିନ୍ନ ସମୟରେ ଦେଖିଥିବେ ଲୋକେ ଅଭିଯୋଗ କରନ୍ତି, ଚାଷୀମାନେ ଅଭିଯୋଗ କରନ୍ତି ଯେ ବିହନ ଯାହା ଦିଆହଉଛି ତାହା ଗଜା ହେଉନାହିଁ ଏବଂ ଅନେକ ସମୟରେ ଖରାପ ବିହନ ଦିଆହଉଛି, ତାପରେ ସରକାର ଗୁରୁତ୍ୱ ଦେଇନଥିଲେ। ଆଜି ତମେ ବିଜେଡିର ଖୋଦ ଶାସକ ଦଳର ବିଧାୟକ ପୂର୍ବତନ କୃଷି ମନ୍ତ୍ରୀଙ୍କ ପୁଅ ଏ ଅଭିଯୋଗ କରିଛନ୍ତି, ତାକୁ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଆମର ସମସ୍ତ ନଜର ରହିବ। ନିହାତି ଭାବରେ ଯେତେବେଳେ ଖୋଦ ଶାସକ ଦଳର ବିଧାୟକ ଏଭଳି ଅଭିଯୋଗ ଆଣୁଛନ୍ତି ଇଏ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏନେଇ ସରକାର ଆଗକୁ କଣ କରୁଛନ୍ତି, ଏ ଦିଗରେ କେତେ ଦୂର ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଯେଉଁ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ସୁରେଶ କୁମାର ରାଉତରାୟ ଏ ପ୍ରଶ୍ନକୁ ଉଠାଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।